ଭିଜିଲାନ୍ସ ଜାଲରେ ଅବକାରୀ ବାବୁ, କଟକ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ଏସ୍ଆଇ ସୁଦୀପ୍ତ ଦାସ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସର୍କଲ ଅବକାରୀ ଏସ୍ଆଇ ସୁଦୀପ୍ତ ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ତେବେ ନୟାଗଡ଼ ଓ ବାଲୁଗାଁର ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ନୟାଗଡ଼ ସହରର ଦୁଇଟି ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ସେହିପରି ବାଲୁଗାଁ ସର୍କଲ ଅବକାରୀ ଅଫିସ, ନୟାଗଡ଼ର ଆବାସିକ ଘର ଏବଂ ଏକ ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଚାରି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି। ସୁଦୀପ୍ତଙ୍କ ଛଅ ମାସ ତଳେ ବାଲୁଗାଁ ଅବକାରୀ ଏଏସ୍ଆଇ ଭାବରେ ବଦଳି ହୋଇଥିଲା। ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଅଛନ୍ତି, କଟକ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି, କ'ଣ ସବୁ ଅଧିକ ତଥ୍ୟ ମିଳୁଛି? ଦେଖନ୍ତୁ ପ୍ରିୟଙ୍କା, ଭୋରୁ ଆଜି ଏହି ଚଢ଼ଉ ଜାରି ରହିଛି, ଯୋଉଥିରେ କି ଅବକାରୀ ବିଭାଗର ଏଏସ୍ଆଇ ଯିଏକି ବାଲୁଙ୍ଗା ସର୍କଲରେ ଅଛନ୍ତି କାର୍ଯ୍ୟରତ ସୁଦୀପ୍ତ ଦାସ, ତାଙ୍କର ଆୟବହୁତ ସମ୍ପତ୍ତି ଯାଞ୍ଚ କରାଯାଉଛି ଏବଂ ଏକକାଳୀନ ଚାରିଟି ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ଯୋଉ ଚଢ଼ଉରେ କି ଭିଜିଲାନ୍ସର ଚାରି ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ନୂଆଗଡ଼ ଆବଶ୍ୟକ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି, ନୂଆଗଡ଼ର ଏକ ଭଡ଼ା ଘରେ ଚଢ଼ଉ ହେଉଛି, ବାଲୁଗାଁର ଅନ୍ୟ ଏକ ଭଡ଼ା ଘରେ ଚଢ଼ଉ ହେଉଛି ଏବଂ ବାଲୁଗାଁ ସର୍କଲ ଅବକାରୀ ଅଫିସରେ ମଧ୍ୟ ଚଢ଼ଉ ରହିଛି। ତେବେ କୋଉ ଉତ୍ସରୁ ସେ ଏଇ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଭିଜିଲାନ୍ସର ଟିମ୍ ମାନେ ଲାଗିଛନ୍ତି ଏବଂ ସେମାନେ ଦେଖୁଛନ୍ତି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କ'ଣ ରହିଛି, ତାଙ୍କର ଯାହା ସମ୍ପତ୍ତି ଆକଳନ କରାଯାଉଛି ସେଥିରୁ ସେ ତାଙ୍କର ରୋଜଗାରର ସମ୍ପତ୍ତି କେତେ ଏବଂ ରୋଜଗାର ବାହାରେ ସେ କେତେ ଟଙ୍କା କେତେ ସମ୍ପତ୍ତି କରିଛନ୍ତି, ତାଙ୍କର କେତେ ଗାଡି ଅଛି, କେତେ ଧନ ସମ୍ପତ୍ତି ଅନ୍ୟ ହିସାବରେ ବ୍ୟାଙ୍କ ବାଲାନ୍ସ କେତେ ରହିଛି, କେତେ ଇନ୍ସୁରାନ୍ସ ଜମା ରହିଛି, କୋଉଠି କୋଉଠି କିଛି ପ୍ଲଟ ରହିଛି, କୋଉଠି ଫ୍ଲାଟ ରହିଛି ସେ ଦିଗକୁ ମଧ୍ୟ ଦେଖାଯାଉଛି ଏବଂ ଅନ୍ୟ କୌଣସି ନିବେଶ ତାଙ୍କ ପାଖରେ ଅଛି କି ତାକୁ ମଧ୍ୟ ଦେଖାଯାଉଛି। ତାଙ୍କ ସହିତ ତାଙ୍କ ପରିବାର ଅନ୍ୟ କାହା ନାଁରେ ମଧ୍ୟ ଯଦି ଜମା ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପୁରା ମୋଟ ଉପରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ରହିଛି ତାର ଆକଳନ କରାଯାଉଛି ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଏ ନେଇ ଗୋଟେ ସବିଶେଷ ତଥ୍ୟ ଆସିବ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଏଇ ତଦନ୍ତ ଏଇ ଯୋଉ ଚଢ଼ଉରେ ସାମିଲ ଅଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଅନୁମତି କ୍ରମେ ଏ ଚଢ଼ଉ ଜାରି ରହିଛି ଏବଂ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଯେ ଗୋଟେ ସବିଶେଷ ତଥ୍ୟ ଆସିବ ଯେ ଯୋଉ ଏଏସ୍ଆଇ ରହିଛନ୍ତି ଏକ୍ସାଇଜ୍ର ଅବକାରୀ ବିଭାଗର ସୁଦୀପ୍ତ ଦାସ, ତାଙ୍କର ଆୟବହୁତ ସମ୍ପତ୍ତି କେତେ ସେ ନେଇ ମଧ୍ୟ ମାମଲା ରୁଜୁ କରିବ ଭିଜିଲାନ୍ସ ବିଭାଗ। ଆଗାମୀ ଦିନରେ ତଦନ୍ତ ମଧ୍ୟ ଜାରି ରହିବ ଏବଂ ଯଦି ତାଙ୍କର ଆୟବହୁତ ସମ୍ପତ୍ତି ବାହାରେ ତାଙ୍କୁ ମଧ୍ୟ ଗିରଫ ଜାରି କରାଯାଇପାରେ। ପ୍ରିୟଙ୍କା, ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।